आपण माने देखि पारथबे मोर वीडियो रे जेंडा कि फिनाइल ट्रेनिंग चली छे आ देखि पारथबे बोतल माने सब आ ट्रेनिंग केना दउ छन ट्रेनर राशि करी आ सेटा आपण मान के चलन देख मा କିଛି ନାଇଁ ଟ୍ରକ୍ ନାଇଁ କରୁଛି ଏମିତି ଆଲା ବୋଲି ସିଲ୍ ହେଇଗଲା ସିଲ୍ ହେଇଗଲା ସେଟା ନାଇଁ ପଡେ ଦେଖିବେ ତ 20 ଲିଟର ପାଣି ନେବ 20 ଲିଟର ପାଣିରେ ସେଟା ଗୋଟେ ଲିଟର ପକେଇଦେବ ପକେଇଦେଲ ବୋଲେ ତାପରେ ଫିନେ ଲାଗି ପ୍ରସ୍ତୁତି ହେଇଯିବ କିଛି କେମିକାଲ ନାଇଁ ପକା ହ୍ୱାଇଟ୍ ସେ ଗୋରସ କଲେ ଆପଣ ମାନେ ଦେଖିଥିବେ ଫିନାଇଲର ଟ୍ରେନିଂ କେନ୍ତା ଥିଲା ଆଉ ଏଇଟା ଦେଖିଥିବେ ଯେନ୍ଟାକି ସବୁ ପ୍ୟାକିଂ ହେଇସାରିଛି ଜଷ୍ଟ ମୁଇଁ ଆସିଲି ସେଦିନ ଯେନ୍ଟାକି ଆମର ମିଟିଂ ଚାଲିଥିଲା ଆଉ ଏବେ ମୁଇଁ ପଳେଇ ଆସିଲିନ ଆଉ ଯେତେବେଳେ ଆମେ ଆସୁଛୁ ବରଗଛ କି ଦେଖିପାରୁଥିବେ ଲିପି ଆଉ ମୁଇଁ ହ୍ୟାଲୋ ଏଭ୍ରିୱାନ୍ ଗୁଡ଼୍ ମର୍ଣ୍ଣିଂ ଜୁହାର ମରଟି ଚ୍ୟାନେଲ୍ରେ ଆପଣମାନଙ୍କେ ସ୍ୱାଗତ ଆଉ ଆଜି ମୁଁ ପୁରା ଭୋର ସକାଳୁ ଉଠିଯାଇଛେ ଭାଉଜ ଝାଡ଼ୁ କରୁଛନ୍ ସୋଫି ବି ଉଠିଗଲାନ ଲିପି ଆଉ ଆୟୁଷ ବି ଛନ୍ତା ମାଆ ବି ଉଠିଗଲାନ ଯେନ୍ଟାକି ମାଆ ପୁରା ଫୁଲ ତୋଲିବା ଲାଗି ସେ ସକାଳୁ ତାର କାମ ବାପା ବି ଉଠିଗଲେନ ସମସ୍ତେ ଉଠିସାରିଛନ୍ କାଲି ଲିପି ଆଉ ଆୟୁଷ ଅଛନ୍ ଚାଲନ୍ ଆପଣମାନଙ୍କେ ମୁଇଁ ଦେଖେଇଦେମି ଆମର ସଫି କାଣା କରୁଛେ ସଫି ସଫର ଫାଷ୍ଟ ସଫି ହିଁ ଉଠ୍ସି ଆଉ ଏବେ ମୋର ବ୍ରେକଫାଷ୍ଟ ବନାବାର ଅଛି କାଁ କରିକି ଆୟୁଷ ସ୍କୁଲ ମର୍ଣ୍ଣିଂ କ୍ଲାସ୍ ତାର ସବୁବେଳେ ଏଇଟା ଖରାଦିନ ତାର ଏକ୍ଜାମ୍ ସରିଗଲା ସେଥିର୍ଲାଗି ଆର୍ ଆପଣଙ୍କ ଚାଲ ଦେଖାମି ସେମାନେ କେନ୍ତା ଶୋଇଛ ଆଉ ବାହାରେ କାଣା ସବୁ ହେଉଛେ ମୁଇଁ ତ ଆପଣ ଦେଖିପାରୁଛି ମୁଇଁ ବେଡ଼ରୁମ୍ରେ ଅଛେ ଚାଲୁନ୍ ଦେଖମା ହ୍ୟାଲୋ
ଭିଡ଼ିଓ କେନ୍ତା ଲାଗ୍ଲା, ଯଦି ଭଲ ଲାଗ୍ଲା ବୋଲେ ପ୍ଲିଜ୍ ଲାଇକ୍ ଶେୟାର କମେଣ୍ଟ ସବସ୍କ୍ରାଇବ୍ କରିବାକୁ ନାଇଁ ଭୁଲିବେ। ଥ୍ୟାଙ୍କ ୟୁ, ବାଏ ବାଏ।